नमस्कार सुबह सकाळ मॉर्निंग वॉच को स्वागत करू छी माथरे प्रथम हेडलाइंस शीत संघ को बंगोपसागर में सृष्टि लघुचाप राज्य में दुई दिन वर्षा 25 रु दक्षिण ओडिशा रे प्रबल बरसिबो चिंतार चासी नवंबर शेष बेलू राज्य में बढ़ थंडा सीमांत उपर आंध्र दादागिरी कोरापुट पट्टांगी ब्लॉक रे पुणी अनुप्रवेश पत्थर गता करी चिन्ह देला आंध्र प्रशासन विवादी अंचल गस्त कले आरडीसी थरकु थर सीमा लंघुची पुरी पुलिस पिपिली रे थाना भितरे पांच अभियुक्त को 6 दिन जाए थर्ड डिग्री कोर्ट फॉरवर्ड पर अवस्था देखी जेलर भी रखिले नि जेल रे गुरुतर अवस्था रे एसीबी स्थानांतर केन्द्रांचल डीआईजी को तदंत निर्देश कुकुड़ा जीवन चलीगला केन्दुझर नंदीपड़ आसला अभावन घटना कीटनाशक कुकुड़ा मला और बचसा पर जीवन बिगला सौखिनिया कोरापुट जिलापा बासभवन और अफिस् सजाइबार सरकारी अर्थ सहा पांच वर्ष खर्च करोटे 25 लाख टंका सूचना अधिकार आईन बल मिला तथ्य एवं निशा कबल में मायनगरी गिरफ हेली कमेडी क्वीन भारती सिंह एनसीबी पचराउचरा सठिक उत्तर दे न पार गिरफ सूचना आसिया संपूर्ण खबर को थरिबो ओडिशा बंगोपसागर में सृष्ट लघुचाप प्रभाव में राज्य में दुई दिन वर्षा संभावना अमूल समय होदिनिया वर्षा देखी चिंतार चाषीकूल अनेपटे नवेम्बर शेष बेलू राज्य में प्रबल थंडा अनुभूत होने पाणिपाग केन्द्र सूचना शीत सांग को बदलुची पागर मिजाज पुणी एक लघुचाप क्षेत्र सृष्टि अदिनिया वर्षा को देखी छानिया चाषीकूल संलग्न दक्षिण पूर्व बंगोपसागर अंचल में लघुचाप क्षेत्र सृष्टि 48 घंटा मध्य घनीभूत हो अवपात रूप नेबार संभावना रही यार प्रभाव ओडिशा उपरे सेतेटा नथिले भी दक्षिण ओडिशा रे वर्षा हो पारे एहा छरा आभ्यंतरीण ओडिशा और आखपाख अंचल रे एक घूर्णी बल रही यार प्रभाव में आगामी 24 घंटा मध्य उत्तर आभ्यंतरीण ओडिशा मयूरभंज केन्दुझर सुंदरगढ़ झारसुगुड़ा देवगढ़ संबलपुर अनुगुल ढेंकानाल बरगढ़ में स्वल्प रु मध्यम धरणर वर्षा हो पारे यहसह बालेश्वर कंधमाल और कलाहांडी जिले में मध्य वर्षा होवार संभावना रही कटक रायगढ़ कंधमाल कोरापुट गंजाम में बिजुली घड़घड़ी सह वर्षा हो पारे यहसह घन कुहुड़ी संभावना थिबारु येलो वार्निंग जारी करा जाइछि आसंता 2 रु 3 दिन मध्य रात्रकालीन तापमात्रा 5 रु 3 डिग्री खसीपे पाणीपाग केन्द्र पक्ष सूचना दी जाइछि गत काली जो साइक्लोनिक सर्कुलेशन टी थी आमर विषुवरेखा पाखापाखि भारत महासागर एवं दक्षिण पूर्व बंगोपसागर जो अंचल घूर्णिबल थिला ता प्रभाव रे आज सका से विषुवरेखा पाखापाखि भारत महासागर एवं आमर जो रोचे दक्षिण बंगोपसागर केन्द्रीय अंचल गोटे लघुचाप क्षेत्र सृष्टि होती जहाँ सहित जड़ित घूर्णिबल समुद्र पत्तम ठारु वायुमंडल मध्यभाग जाए व्यापी ए आगामी 48 घंटे गोटे घनीभूत अवपात रूप नवार संभावना रही है परवर्त 48 घंटे आहरी घनीभूत होवार संभावना रही है यार प्रभाव सीधा सड़क ओडिशा उपर कौन ना कि लघुचाप जो सृष्टि ता प्रभाव में डे 5 रे दक्षिण ओडिशार किसी अंचल स्वल्प रु मध्यम धरणर वर्षार संभावना रही छड़ा आमर ओडिशार आभ्यंतरण भाग एवं तार आखपाख अंचल गोटे घूर्णिबल रही जहाँ समुद्र पटना ठार 0.9 किलोमीटर पर्यटन व्यापी या प्रभाव में आगामी 24 घंटे मुख्यतः भाव में आभ्यंतरण उत्तर आभ्यंतरण ओडिशा जो गुड़िक आपंकर मयूरभंज केउंझर सुंदरगढ़ झारसुगुड़ा ता छड़ा आमर जो रोज देवगढ़ संबलपुर अनुगुल ढेंकानाल बरगढ़ यही सब जिला गुड़िक स्थान स्वल्प रु मध्यम धरणर वर्षार संभावना रही सेपटे एबे अमळ समय थिबारु अदिनिया वर्षा को नै छानिया चासिकुळ बालेश्वर जिल्ला रे पाग गत कालीठु मेघुआ छन्न रहिथिबा बेले किछि स्थान रे वर्षा होजे फळरे चास नष्ट हेबा भय रे एबे तरबर हुई धान काटिबारे व्यस्त चासी के मशीन साहाज्य रे धान काटुछि त आउ के मूल्य मजुरिया सह निजे लागिछि धान काटिबारे न काटिला माने ढेर नष्ट होई जीव धान गजा होई जीव कुटा पची जीव घर धरि परिवनी बहुत हैरान हबा आम दिणी कि सुध उपर पैसा आणिकी सार पक चाष करते मेघ है मैंने मेघ हो ये धान नष्ट धान आम घर को धरी पार्वनी जहाँ हम काटिकुटा कि नहीं जाए कष्ट मुस्ट करके सुखे कि आउ नौटिकी बर्षा सकाठू तो बर्षा बड़े जोर लगी
ତ ଏବେ ସେଇପାଇଁ ଶୀଘ୍ର ଆମେ ମେସିନ୍ ଫେସିନ୍ ଲଗେଇକି କାଟି କୁଟାକି ନେଇକି ପଳାଉଛୁ, ନହେଲେ ଯଦି ବର୍ଷା ହେଇଯିବ, ଯାହା ବି ଟିକେ ବର୍ଷା ହେଇଛି, ପୁଣି ଏବେ ଯଦି ବର୍ଷା ହେଇଯିବ, ହେଇଗଲା ପରେ ଯାହା ବି ଘରକୁ ନେବା କଥା ତ ନେଇପାରିବନି, ଏଠି ସବୁ ପଚିଯିବ, ଗଜା ହେଇଯିବ, ତ ବର୍ବାଦ ହେଇଯିବ ଏଠୁ। ଯାହା ତ ବନ୍ୟା ଆସିକି ଯାହା ବର୍ବାଦ କଲେ ଆମକୁ, ଯାହା ତିନି ଥର ବନ୍ୟା ଆସିଲାଣି ଏ ଏରିଆକୁ, ଆସିକି ପୁରା ମାନେ ପଚେଇ ଦେଲାଣି। ବହୁତ ବହୁତ କଷ୍ଟରେ ଆମେ ଚାଷ କରିକି, ଯଦି ବି ଚାଷ ଆମେ ପାଇଛେ, ପୁଣି ଆଜି ଭୋରରୁ ମେଘ ଉଠେଇକି ରଖିଛି, ଏବେ ପର୍ଯ୍ୟନ୍ତ ବି ଅନ୍ଧାର ହେଇକି ରହିଛି, ତ ଏବେ ପର୍ଯ୍ୟନ୍ତ ବି କିଛି ଇଏ ହୋଇପାରୁନି। ଆମେ କାଟି କୁଟାକି ନେଇଯାଉଛୁ ଶୀଘ୍ର ଟିକେ ଆଉ। ତେବେ ବର୍ଷା ଛାଡ଼ିଲେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ହ୍ରାସ ଘଟିପାରେ, ଯଦ୍ୱାରା ନଭେମ୍ବର ଶେଷ ସୁଦ୍ଧା ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। थाना भितरे अभियुक्त को निस्तुक माड़ दिने कि दुई दिन नुहे छदिन जाए थर्ड डिग्री टॉर्चर करा जाए। पुरी और वीरमित्रपुर पर पिपिली पुलिस ना आसी एभली सांघातिक अभियोग। अभियुक्त अवस्था गुरुतर थे कटक बड़ मेडिकाल से चिकित्सा चली। पूरा घटना को नहीं परिवार लोके पुरी एसपी को दायी करथिबा बेले पुलिस एभली कार्यानुष्ठान नहीं प्रश्न उठाई मानवाधिकार कर्मी ତାକୁ ପୁଲିସ କଷ୍ଟଡ଼ିରେ ରଖିକିରି ବହୁତ ଗୁରୁତର ଜୋରରେ ବାଡ଼ାବାଡ଼ି କରିଛନ୍ତି। ଆମେ ଆଜି ଶୁଣିବା ପଛେ ପିଲା ଗୁରୁତର ଅବସ୍ଥା ଅଛି, ଏପର୍ଯ୍ୟନ୍ତ ଆମକୁ ଥାନାକୁ ଛାଡ଼ିଲେନି କି ଯେଉଁ ନିମାପଡ଼ା କୋର୍ଟରେ ନେଇ ରଖିଲେ କୋର୍ଟରେ ବି ଛାଡ଼ିଲେନି। ରାତି ଅଧିଆ ଘରୁ ଉଠାଇ ନେଲେ, ପଚାରିବା ପରେ କିଛି କହିଲେ ନାହିଁ ପୁଲିସ। ଏ ଅଭିଯୋଗ ହେଉଛି ପୁଲିସ ଠାରୁ ମାଡ଼ ଖାଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ପ୍ରତାପ ବେହେରାଙ୍କ ମାଙ୍କର। ଦେଖନ୍ତୁ ଏ ଚିତ୍ରକୁ। କଟକ ବଡ଼ ମେଡିକାଲରେ ମୁର୍ମୁଷ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ପାଞ୍ଚ ଅଭିଯୁକ୍ତ। ପାଖରେ ବସିଛି ପୁଲିସ। ଏମାନଙ୍କୁ ଗତ 14 ତାରିଖରେ ପିପିଲି ପୁଲିସ ଗିରଫ କରିଥିଲା। ତେବେ କେଉଁ ମାମଲାରେ ଗିରଫ ହୋଇଥିଲେ ପୁଲିସ ସେ ନେଇ ମୁହଁ ଖୋଲୁନି, କିନ୍ତୁ ଅଭିଯୁକ୍ତଙ୍କ ଶରୀର କ୍ଷତ ହିଁ ବୟାନ କରୁଛି ପୁଲିସର ଥାର୍ଡ ଡିଗ୍ରୀକୁ। ଏମାନଙ୍କର ଅବସ୍ଥା ଏତେ ଗୁରୁତର ହୋଇପଡ଼ିଥିଲା ଯେ ଜେଲର ଏମାନଙ୍କୁ ନ ରଖି ମେଡିକାଲକୁ ନେବାକୁ ପରାମର୍ଶ ଦେଇଥିଲେ। ଏ ହେଉଛି ନିମାପଡ଼ା ଜେଲର ଦସ୍ତାବିଜ। 14 ତାରିଖରୁ ଘରୁ ଉଠାଇ ଆଣିବା ପରେ 6 ଦିନ ଧରି ନିସ୍ତୁକ ପିଟିଥିଲା ପୁଲିସ। ରାତିରେ ସେଇଠୁ ପୁଲିସ ରେଡ୍ କରିକି ତାଙ୍କୁ ଧରିକି ନେଇକି ଥାନାରେ ରଖିଲା। ତା ଆର ଦିନ ଏସ୍ପି ଆସିକରି ପୁରୀରୁ ସାର୍ ନଙ୍ଗା ବାଡ଼ିଆ ବାଡ଼ି କରି ତାର ଦିହା ହାତ ଗୋଡ଼ ଫୋଡ଼ ସବୁ ଫଟେଇ ଦେଇଛି ସାର୍, ସିଝି ଯାଇଛି ସବୁ ଗୋଡ଼ ଫୋଡ଼, ସେମାନେ ଚାଲିବାର ସକ୍ଷମ ନାହିଁ ସାର୍। ଟର୍ଚର୍ ବହୁତ କରୁଛନ୍ତି, ବାଡ଼ିଆ ପିଟା କରି ମାନେ ପୁରା ସିରିୟସ୍ ସାଙ୍ଘାତିକ। ତାଙ୍କୁ ମେଡିକାଲ ବି ଟେଷ୍ଟ କଲେନି, ଏତେ ଦିନ ମାନେ ରଖିକି ବାଡ଼ିଆ ବୁଡ଼ି କଲେ, ବହୁତ ସିରିୟସ୍ ଅଛନ୍ତି ସେ। ଦେଖା କରିବାକୁ ମେନ୍ ହେଲା ଦେଉନାହାନ୍ତି, ଆମେ ଦେଖିବା ପାଇଁ ଆମ ପିଲାକୁ ଚାହୁଁଛୁ। ପୁରା ଘଟଣା ଥିଲା ଏମିତି। ନଭେମ୍ବର 14 ତାରିଖରେ ପିପିଲି ଥାନାରେ ଜଣେ ଗ୍ରାମରକ୍ଷୀଙ୍କ ପୁଅ ସହିତ କିଛି ଯୁବକଙ୍କ ଗଣ୍ଡଗୋଳ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଗଣ୍ଡଗୋଳରେ ସାମିଲ ଥିବା ହାଫିଜ୍ ଖାନ, ଜଗନ୍ନାଥ ପୁଷ୍ପାଳକ, ଧରଣୀଧର ବେହେରା, ପ୍ରତାପ ବେହେରା, ଏମ୍ଡି ତଫିକ ଓ ରାଜୁ ବେହେରାଙ୍କୁ ଗିରଫ କରିଥିଲା ପିପିଲି ପୁଲିସ। କିନ୍ତୁ ଆଇନ ଅନୁଯାୟୀ 24 ଘଣ୍ଟା ମଧ୍ୟରେ କୋର୍ଟରେ ହାଜର ନ କରି ଥାନା ଭିତରେ 6 ଦିନ ଯାଏ ରଖି ପ୍ରବଳ ମାଡ଼ ମାରିଥିଲା। ପୁରୀ ବାସଲିସାହି ଥାନାରେ ହାଜର ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ଭୟରେ ତରବରିଆ ଭାବେ ପୁଲିସ ଗିରଫ ହୋଇଥିବା ଯୁବକମାନଙ୍କୁ କୋର୍ଟ ଚାଲାଣ କରିଥିଲା ବୋଲି କୁହାଯାଉଛି। 20 ତାରିଖରେ ପ୍ରଥମେ ନିମାପଡ଼ା ଚିକିତ୍ସାଳୟ ଓ ସେଠାରୁ ଅବସ୍ଥା ସଙ୍କଟାପନ୍ନ ହେବା ପରେ ସମସ୍ତ ଅଭିଯୁକ୍ତଙ୍କୁ କଟକ ବଡ଼ ମେଡିକାଲ ପଠାଇ ଦିଆଯାଇଥିଲା। ପରିବାର ଲୋକେ ଏଥିପାଇଁ ପୋଲିସ ଦୋଷ ଦେଇଥିବା ବେଳେ ପୋଲିସର ଏଭଳି କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମାନବାଧିକାର କର୍ମୀ। ତେବେ ଗଣମାଧ୍ୟମରେ ଖବର ଆସିବା ପରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ତଦନ୍ତ ଭାର ଦିଆଯାଇଛି। ଏପର୍ଯ୍ୟନ୍ତ କିଛି ପାଇନୁ, ଆଜି ଯାହା ପେପର ପଡ଼ିକି ଗୁରୁତର ଅବସ୍ଥା ପିଲା ଅଛନ୍ତି, ଏଥିପାଇଁ ଦାୟୀ ପୁରୀ ଏସ୍ପି ଇନ୍ସପେକ୍ଟର ଦାୟୀ, ପିପିଲି ଇନ୍ସପେକ୍ଟର ଦାୟୀ। କୋର୍ଟ ଯିବା ପୂର୍ବରୁ ପୋଲିସର ଏଭଳି ଆକ୍ସନ କୌଣସି ଭାବେ ଗଣେନି, ଏହା ଜାତୀୟ ମାନବାଧିକାର କମିଶନଙ୍କ ଗାଇଡ୍ଲାଇନ୍କୁ ଲଙ୍ଘନ କରୁଛି, ଏହା ସ୍ୱତନ୍ତ୍ର ଭାବରେ ମାନବାଧିକାର ଉଲ୍ଲଙ୍ଘନ କରୁଛି। ଏହି ଘଟଣାକୁ ନେଇ ନିଶ୍ଚିତ ଭାବରେ ଯେଉଁ ଦୋଷୀ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପୁରୀ ବାସିଲିସାହି ଥାନା ଓ ବୀରମିତ୍ରପୁର ଥାନାରେ ହାଜତ ମୃତ୍ୟୁ ପରେ ପୋଲିସ ଉପରକୁ ଅଙ୍ଗୁଳି ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ପରେ ରାତି ଅଧିଆ ପୁରୀ ଏସ୍ପିଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯିବା ସହ ଉଭୟ ଥାନାରେ କିଛି ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ପୁଣି ପୁରୀ ଏସ୍ପି ଓ ପିପିଲି ଆଇଆଇସିଙ୍କ ବିରୋଧରେ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ସାମ୍ନାକୁ ଆସିବା ପରେ ପ୍ରଶ୍ନ, ସରକାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ତ? କଟକରୁ ବିଶ୍ୱଜିତ ଦାସ, ନିମାପଡ଼ାରୁ ପ୍ରଶାନ୍ତ ରାୟଙ୍କ ସହ ପିପିଲିରୁ ରୋଶନ ରଥ ଓ ଦୁର୍ଗାମାଧବ ପୈଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
କୁକୁଡ଼ା ପାଇଁ ଜୀବନ ଚାଲିଗଲା। କୀଟନାଶକରେ କୁକୁଡ଼ା ମଲା ଆଉ ପଚାସାପରେ ଜୀବନ ବି କଲା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା, ହେଲେ ଏହା ସତ। ଆଉ ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅରା ଗାଁରେ। ଦେଖିବା ସମାଜରେ ମାନବିକତା ଉପରେ ପ୍ରଶ୍ନ ଠିଆ କରୁଥିବା ଏକ ରିପୋର୍ଟ ଉପରେ। କୁକୁଡ଼ା ପାଇଁ ଜୀବନ ଚାଲିଗଲା, କୀଟନାଶକରେ କୁକୁଡ଼ା ମଲା ଆଉ ପଚାସାପରେ ଜୀବନ ବି କଲା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା, ହେଲେ ଏହା ସତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅରା ଗାଁରେ। ତିନି ଦିନ ତଳେ ଗାଁର ଲକ୍ଷ୍ମୀଧର ମଲ୍ଲିକଙ୍କ କୁକୁଡ଼ା ଭୀମଚନ୍ଦ ଖଣ୍ଡେଙ୍କ ବାଡ଼ିରେ ପଶିଯାଇଥିଲା, ହେଲେ ପରେ କୁକୁଡ଼ାଟି ମୃତ ଅବସ୍ଥାରେ ମିଳିଥିଲା। କୁକୁଡ଼ାଟିକୁ ଭୋଜି ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ଅଭିଯୋଗରେ ଉଭୟଙ୍କ ମଧ୍ୟରେ ଜୋରଦାର ବଚସା ହୋଇଥିଲା। ଭୀମଚନ୍ଦ ଖଣ୍ଡେ ନିଜ ବାଡ଼ିରେ କୀଟନାଶକ ସିଞ୍ଚନ କରିଥିବାରୁ କୁକୁଡ଼ାଟି ମରିଯାଇଥିବା କହିଥିଲେ। ହେଲେ ବିବାଦ ଉଗ୍ର ରୂପ ନେବାରୁ ଗାଁର ଦକ୍ଷିଣ ସାହିରେ ବସିଥିଲା ନିଶାପ। ହେଲେ ବିଡ଼ମ୍ବନା କୁକୁଡ଼ା ପ୍ରସଙ୍ଗ ଆଲୋଚନା ପୂର୍ବରୁ କିଏ ମାରିଲା ଆଉ କିଏ ମରିଲା କଥା କଟାକଟି ହୋଇ ଆରମ୍ଭ ହୋଇଥିଲା ମାରପିଟ। ଆଉ ଗାଁ ଲୋକଙ୍କ ଆଗରେ ଚାଲିଥିଲା କୁକୁଡ଼ା ପାଇଁ ମଣିଷଙ୍କ ଗୋଷ୍ଠୀ ସଂଘର୍ଷ। ଏହି ସଂଘର୍ଷରେ ଆନନ୍ଦ ନାୟକ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆନନ୍ଦଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଗ୍ରାମରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଘସିପେରାରୁ ଅବିନାଶ ସତଦିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଗଞ୍ଜାମ ବୁଗୁଡ଼ା ବାଲିପଦର ଫାଣ୍ଡି ଅଞ୍ଚଳରେ ଗୁଳିମାଡ଼ ଏବଂ ଏଥିରେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆହତ ବ୍ୟକ୍ତି ଜଣକ ମଧ୍ୟ ପ୍ରଦେଶରେ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି। ବହୁ ଦିନ ଧରି ବାଲିପଦର ଅଞ୍ଚଳରେ ଗୁପ୍ଚୁପ୍ ବ୍ୟବସାୟ କରୁଥିଲେ ଏବଂ ଗୁପ୍ଚୁପ୍ ବ୍ୟବସାୟ ପାଇଁ ରୁମାଗଡ଼ ଯାଇଥିବା ବେଳେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ବ୍ରହ୍ମପୁରରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଏ ହେଉଛି ବର୍ତ୍ତମାନର ବଡ଼ ଖବର ବୋଲି ଆମେ କହିପାରିବା। ଗଞ୍ଜାମ ବୁଗୁଡ଼ା ବାଲିପଦର ଫାଣ୍ଡି ଅଞ୍ଚଳରେ ଗୁଳିମାଡ଼ ହୋଇଛି ହଠାତ୍ ଏବଂ ସେଥିରେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସିଧାସଳଖ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ଜାଣିବାକୁ ଚାହିଁବୁ ଏଭଳି ଅଘଟଣ କେତେବେଳେ ଘଟିଲା ଏବଂ କାହିଁକି ଏହି ଗୁଳିମାଡ଼ ଘଟିଛି, କୌଣସି ସ୍ପଷ୍ଟ ସୂଚନା ଆସି ପହଞ୍ଚିପାରିଛି? ତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମର ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବେ ଫେରିବୁ ଏବଂ ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ ଏଭଳି ଘଟଣା କେତେବେଳେ ଘଟିଲା ଏବଂ ଏହି ଘଟଣା ପଛରେ କାହାର ହାତ ରହିଛି, କାହିଁକି ଜଣେ ଗୁପ୍ଚୁପ୍ ବ୍ୟବସାୟୀଙ୍କୁ ଗୁଳିମାଡ଼ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ସେ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି ଏବଂ ତାଙ୍କୁ ବ୍ରହ୍ମପୁର ପ୍ରଥମେ ନିଆଯାଇଥିଲା ଏବଂ ବ୍ରହ୍ମପୁରରେ ତାଙ୍କର ଅବସ୍ଥା ସାଂଘାତିକ ହେବାରୁ ସେଠାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆହତ ବ୍ୟକ୍ତି ଜଣକ ମଧ୍ୟପ୍ରଦେଶରେ ହୋଇଥିବା ସୂଚନା ମିଳିଛି। ପୁଣି ଥରେ ଜଣେଇ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମପୁରର ପୀତାମ୍ବର ନାହକ ଫୋନ୍ ଲାଇନ୍ରେ। ପୀତାମ୍ବର, କ'ଣ କହିବେ ବର୍ତ୍ତମାନ ସମୟରେ ଯେଉଁ ଘଟଣା ଆସି ପହଞ୍ଚୁଛି, ଜାଣିବାକୁ ଚାହିଁବୁ ଏଭଳି ଅଘଟଣ କେତେବେଳେ ଘଟିଲା ଏବଂ କାହିଁକି ଏହି ଗୁଳିମାଡ଼ ଘଟିଲା, ସ୍ପଷ୍ଟ ସୂଚନା ଆସି ପହଞ୍ଚିପାରିଛି କି? ନିଶ୍ଚିତ ଭାବେ ମାଧୁରୀ, ଗତକାଲି ବିଳମ୍ବିତ ରାତିରେ ଏକ ଗୁଳିମାଡ଼ ଘଟଣାର ଖବର ଆସିକି ପହଞ୍ଚିଥିଲା। ଯେମିତିକି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନିକଟସ୍ଥ ବାଲିପଦର ଗ୍ରାମରେ ଏହି ଗୁଳିକାଣ୍ଡ ଘଟିଛି। ଏଥିରେ ଜଣେ ଗୁପ୍ଚୁପ୍ ବିକାଳି, ଯିଏକି ତାଙ୍କର ନାଁ ରହିଛି ଧ୍ୟାନେନ୍ଦ୍ର ସିଂ, ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ପେଟରେ ଗୁଳି ବାଜି ଗୁଳିଟି ବାହାରକୁ ବାହାରି ପଡିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏମକେସିଜି, ତା ପରବର୍ତ୍ତୀ ସମୟରେ ବାଜି ପାହାନ୍ତିଆରୁ କଟକକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ଯେମିତିକି ଧ୍ୟାନେନ୍ଦ୍ର ସିଂଙ୍କ ସାଙ୍ଗେ ଅନ୍ୟ ଜଣେ ଯିଏ କାମ କରୁଥିଲେ, ଅର୍ଥାତ୍ ବିକାଶ ନାମକ ଜଣେ ଯୁବକ, ଗୁଳି କରିଥିବା ମଧ୍ୟ ସେ କହିଛନ୍ତି। ମୁଖ୍ୟତଃ ପୂର୍ବ ଗଣ୍ଡଗୋଳକୁ ନେଇ ଏ ଘଟଣା ଘଟିଛି। ଧ୍ୟାନେନ୍ଦ୍ରଙ୍କ ବଡ଼ ଭାଇ ଏବଂ ବିକାଶ, ଧ୍ୟାନ ଯିଏକି ଗୁଳି ମାରିଛନ୍ତି, ବିକାଶ ଏବଂ ଧ୍ୟାନେନ୍ଦ୍ରଙ୍କ ବଡ଼ ଭାଇ ମୁମ୍ବାଇର ରେଳ ଷ୍ଟେସନରେ ପାଣି ବୋଟଲ ବିକ୍ରି କରୁଥିଲେ, କିନ୍ତୁ ଲକଡାଉନ ସମୟରେ ସେମାନେ ଧ୍ୟାନେନ୍ଦ୍ରଙ୍କ ନିକଟକୁ ଆସି ରହୁଥିଲେ। ଇତିମଧ୍ୟରେ ବିକାଶ ଏବଂ ଧ୍ୟାନେନ୍ଦ୍ର ଏ ଦୁଇଙ୍କ ମଧ୍ୟରେ କିଛି ବଚସା ହୋଇଥିଲା ଏବଂ ଏମିତିକି ପୂର୍ବରୁ ରାଗ ରଖିକି ଏଇଭଳି ଭାବରେ ଗତକାଲି ଗୋଟିଏ ଗାଁକୁ ଯାଇଥିଲେ। ଗୋଟେ ଗାଁକୁ ଯିବା ସମୟରେ ମଧ୍ୟ ଏଇ ଗୁଳିକାଣ୍ଡ
ଚାରୋଟି ହୋଇଥିବାର ଗୋଟେ ପ୍ରକାର ସୂଚନା ମିଳୁଛି ଏବଂ ବିକାଶ ଅତି ନିକଟରୁ ଧ୍ୟାନେନ୍ଦ୍ରକୁ ଯେହେତୁ ଗୁଳି ମାରିଥିବା ସୂଚନା ମିଳୁଛି ସେଥିପାଇଁ ଧ୍ୟାନେନ୍ଦ୍ର ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି ଯେହେତୁ ସେ ପୂର୍ବ ଶତ୍ରୁତା ବା ପୂର୍ବରୁ ଯୋଉ ରାଗ ରହିଥିଲା ସେଇ ରାଗ ସୁଝାଇବା ପାଇଁ ଏଇଭଳି ଭାବରେ ଗୋଟେ ଜଣେ ଏଇ ପନ୍ଥା ଅବଲମ୍ବନ କରିଛି ତ ନିଶ୍ଚିତ ଭାବେ ଗୁଳିଟି ବାହାରକୁ ବାହାରିଛି ସତ କିନ୍ତୁ ଗୁଳିଟି ଯେହେତୁ ପେଟରେ ବାଜିକି ବାହାରକୁ ବାହାରିଛି ସେଥିପାଇଁ ତାଙ୍କର ସେ ଗୁରୁତର ଅବସ୍ଥାରେ ଅଛନ୍ତି ବର୍ତ୍ତମାନ କଟକ ଏସ୍ସିବିରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ସେ ଅଛନ୍ତି ତ ପୋଲିସ ମଧ୍ୟ ଏ ସମ୍ବନ୍ଧରେ ତଦନ୍ତ ଜାରି ରଖିଛି ଗତକାଲି ରାତି ଠାରୁ ପୋଲିସ ତଦନ୍ତ ଜାରି ରଖିଛି ଅନ୍ୟପଟେ ବିକାଶ ମଧ୍ୟ ଫେରାର ହୋଇଥିବାର ଗୋଟେ ପ୍ରକାର ସୂଚନା ମିଳୁଛି ମାଧୁରୀ ଆଜ୍ଞା ନିଶ୍ଚିତ ଭାବେ ଏଠାରେ କୁହାଯାଉଛି ଯେ କୌଣସି ନା ପୂର୍ବରୁ କୌଣସି ଶତ୍ରୁତା ଥିଲା ଏବଂ ବଚସା ପରେ ହିଁ ବଚସା ଉଗ୍ର ରୂପ ନେଇଥିଲା ଯେଉଁଥିପାଇଁ କି ବିକାଶକୁ ବିକାଶ ଯିଏ ଥିଲେ ତାଙ୍କ ସହଯୋଗୀ ବା ତାଙ୍କ ସହିତ ଯିଏ କାମ କରୁଥିଲେ ଯିଏ କାର୍ଯ୍ୟରତ ଥିଲେ ସିଏ ତାଙ୍କୁ ଗୁଳିମାଡ଼ କରିଥିବା ଯାହା ସୂଚନା ମିଳି ପହଞ୍ଚିପାରୁଛି କିନ୍ତୁ ପିତାମର ଏଠି ଜାଣିବାକୁ ଚାହିଁବୁ ଯେହେତୁ ଇଏ ହେଉଛି ଫାଣ୍ଡି ଅଞ୍ଚଳରେ ଏଭଳି ଅଘଟଣ ଘଟିଲା ଏବଂ ପୋଲିସ ନିକଟରୁ କିଭଳି ଛୁ ମାରିଲା ଅଭିଯୁକ୍ତ ଯିଏ ଥିଲା ଅର୍ଥାତ୍ କିଭଳି ଫେରାର ହେଲେ ବିକାଶ ନିଶ୍ଚିତ ଭାବେ ଯେହେତୁ ସେ ଗୋଟିଏ ଗାଁକୁ ଯାଉଥିଲେ ଯେମିତିକି କିଛି କିଛି ଆଉ ଗୋଟିଏ ପଟୁ କିଛି ମଧ୍ୟ ସୂଚନା ଆସୁଛି ଯେ ଯେଉଁଭଳି ଭାବରେ ସେ ଦୁଇ ଜଣ ମିଶିକି ଯେହେତୁ ସେମାନେ ଆଜି ସେମାନେ ଗୁପଚୁପ ବିକୁଥିଲେ ସେ ବିକ୍ରି କରିବା ପାଇଁ ଗୁପଚୁପ ଆଣିବା ପାଇଁ ଆଉ ଗୋଟିଏ ଗାଁକୁ ଯାଉଥିଲେ କିନ୍ତୁ ସେଇ ଗାଁକୁ ଯିବା ବେଳେ ଯେଉଁଭଳି ଭାବରେ ସେଠାରେ ତାଙ୍କ ଭିତରେ ପୁଣି ହୁଏତ ବଚସା ହୋଇଥାଇ ପାରେ ତ ସେଠାରୁ ଗୁଳିମାଡ଼ ମଧ୍ୟ ହୋଇଥିଲା ଗୁଳିମାଡ଼ କରିସାରିଲା ପରେ ବିକାଶ ସେଇ ସ୍ଥାନରୁ ଚମ୍ପଟ ମାରିଥିଲେ ସେଇ ସ୍ଥାନରୁ ଫେରାର ହୋଇଥିଲେ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ପୋଲିସ ପହଞ୍ଚିକି ତଦନ୍ତ କରୁଥିଲା ବିକାଶକୁ ମଧ୍ୟ ଖୋଜାଖୋଜି କରୁଥିଲା ପୁରା ଘଟଣା ବିଷୟରେ ଜାଣିବାକୁ ପାଇଥିଲା କିନ୍ତୁ ଯେହେତୁ ସେ ରାତିରେ ବ୍ରହ୍ମପୁର ଏମକେସିଜି ଆସିଥିଲା ଆଉ ଏମକେସିଜି ଆସିବା ପରେ ଯେ ବିକାଶ ଗୁଳି କରିଛି ଏ କଥାକୁ ମଧ୍ୟ କହିଛନ୍ତି ଧ୍ୟାନେନ୍ଦ୍ର କହିଛନ୍ତି ଅନ୍ୟପଟେ ଯେହେତୁ ସେମାନେ ସେଇ ଆହତ ବ୍ୟକ୍ତି ଜଣଙ୍କ ହେଉଛନ୍ତି ମଧ୍ୟପ୍ରଦେଶର ମଧ୍ୟପ୍ରଦେଶରୁ ବହୁ ଦିନ ଧରିକି ବାଲିପଦର ଅଞ୍ଚଳରେ ଗୁପଚୁପ ବ୍ୟବସାୟ କରୁଥିଲେ ତ ସେପଟୁ ମଧ୍ୟପ୍ରଦେଶରୁ ଆସିଥିବା ବ୍ୟକ୍ତି ହୁଏତ ସେପଟୁ ତାଙ୍କର ମଧ୍ୟ କିଛି ବଚସା ବା କିଛି ପୂର୍ବ ଶତ୍ରୁତା ମଧ୍ୟ ଥାଇପାରେ ସବୁ ଦିଗକୁ ପୋଲିସ ମଧ୍ୟ ଛାନଭିନ କରୁଛି ତଦନ୍ତ ଜାରି ରହିଛି କିନ୍ତୁ ଅନ୍ୟପଟେ ଯେହେତୁ ଧ୍ୟାନେନ୍ଦ୍ରଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ବା ସଙ୍କଟାପନ୍ନ ରହିଛି ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ପୋଲିସ ହୁଏତ ଆଗକୁ କ୍ଷୟ ଖୋଜିପାରେ ବା କଣ ହୋଇଛି ଏଇ କାରଣ ସାମାନ୍ୟ ବଚସା ନା ପୂର୍ବରୁ ଆଉ କଣ ଶତ୍ରୁତା ଥିଲା ବା ମଧ୍ୟପ୍ରଦେଶରୁ ଆଉ କଣ ଶତ୍ରୁତା ଥିଲା କି ଏ ସବୁକୁ ଦୃଷ୍ଟିରେ ରଖିକି ପୋଲିସ ମଧ୍ୟ ସଠିକ ତଦନ୍ତ କଲେ ନିଶ୍ଚିତ ଭାବେ ଜଣାପଡ଼ିବ ବିଭିନ୍ନ ଦିଗ ପ୍ରତି ଯଦି ଧ୍ୟାନ ଦିଅନ୍ତି ଯଦି ଦେଖାଯାଏ ଯେ ହଁ କ'ଣ କ'ଣ କାରଣ ହେଇଛି ହୁଏତ ସେତେବେଳେ ସାମ୍ନାକୁ ଆସିପାରେ କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗଞ୍ଜାମ ଅଞ୍ଚଳରେ ଗୁଳିମାଡ଼ ଘଟଣା ହୋଇଛି ଏବଂ ଏଥିରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଏମକେସିଜିରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟପଟେ ବିକାଶ ଅର୍ଥାତ୍ ଯିଏ ଅଭିଯୁକ୍ତ ରହିଛନ୍ତି ସେ ଫେରାର ଥିବା ଜଣାପଡ଼ିଛି ସେ ପରବର୍ତ୍ତୀ ଖବରକୁ ଗୋଟିଏ ପଟେ ରାଜ୍ୟ ସରକାର ଖର୍ଚ୍ଚ କାଟ ଉପରେ ଗୁରୁତ୍ୱ ଦେଉଥିବା କଥା କହୁଛନ୍ତି ସେପଟେ କିନ୍ତୁ ସରକାରୀ ବାବୁମାନେ ନିଜ ବଙ୍ଗଲାକୁ ସଜାଇବାରେ ରାଜ୍ୟକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି କୋରାପୁଟ ଜିଲ୍ଲାପାଳ ଗତ 5 ବର୍ଷରେ ନିଜ ବାସଭବନ ଓ ଅଫିସକୁ ସଜାଇବାରେ ଖର୍ଚ୍ଚ କରିଛନ୍ତି ପ୍ରାୟ 25 ଲକ୍ଷ ଟଙ୍କା ସୂଚନା ଅଧିକାର ଆଇନ ବଳରେ ମିଳିଛି ଏହି ତଥ୍ୟ ସୌକିନିଆ କୋରାପୁଟ ଜିଲ୍ଲାପାଳ ପ୍ରତିବର୍ଷ ବାବୁଙ୍କ ବାସଭବନ ଓ କାର୍ଯ୍ୟାଳୟର ମରାମତି ଦରକାର ବଙ୍ଗଳା ସାଜସଜ୍ଜା ଓ ମରାମତି ପାଇଁ ରାଜକୋଷରୁ ସବୁବର୍ଷ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏହାର ଖୁଲାସା ହୋଇଛି ନଜର ପକାନ୍ତୁ ଏହି ତଥ୍ୟ ଉପରେ ବର୍ଷ 2014-15 କୋରାପୁଟ କଲେକ୍ଟରଙ୍କ ବାସଭବନ ପାଇଁ ଖର୍ଚ୍ଚ ହୋଇଥିଲା 5,39,035 ଟଙ୍କା ଆଉ ଅଫିସ ସାଜସଜ୍ଜା ଓ ମରାମତି ପାଇଁ ସେହି ବର୍ଷ ଖର୍ଚ୍ଚ କରାଯାଇଥିଲା 7,18,136 ଟଙ୍କା 2015-16 ଜିଲ୍ଲାପାଳଙ୍କ ବଙ୍ଗଳା ମରାମତି ପାଇଁ ଖର୍ଚ୍ଚ ଥିଲା 15,21,764 ଟଙ୍କା ସେହି ବର୍ଷ ଅଫିସ ବାବଦକୁ ଖର୍ଚ୍ଚ ଥିଲା 24,21,405 ଟଙ୍କା 2016-17 ଜିଲ୍ଲାପାଳଙ୍କ ବାସଭବନ ମରାମତି ଖର୍ଚ୍ଚ 1,84,655 ଟଙ୍କାରେ ସୀମିତ ରହିଥିବା ବେଳେ କାର୍ଯ୍ୟାଳୟ ପାଇଁ ରାଜକୋଷରୁ ଖର୍ଚ୍ଚ ହୋଇଥିଲା 3,83,699 ଟଙ୍କା 2017-18 କୋରାପୁଟ ଜିଲ୍ଲାପାଳଙ୍କ ବଙ୍ଗଳା ମରାମତି ଖର୍ଚ୍ଚ ବଢ଼ି ପହଞ୍ଚିଥିଲା 10,49,644 ଟଙ୍କାରେ
ସେହି ବର୍ଷ ଅଫିସ ସାଜସଜ୍ଜା ଓ ମରାମତି ପାଇଁ 16,52,886 ଟଙ୍କା ସରକାରୀ ତହବିଲରୁ ଯାଇଥିଲା। 2018-19 କଲେକ୍ଟର ବାବୁଙ୍କର ବଙ୍ଗଳା ସାଜସଜ୍ଜା ଓ ମରାମତି ଖର୍ଚ୍ଚ ଥିଲା 9,26,757 ଟଙ୍କା। କାର୍ଯ୍ୟାଳୟ ମରାମତି ବାବଦକୁ ଖର୍ଚ୍ଚ ବଢ଼ି ପହଞ୍ଚିଥିଲା 30,17,638 ଟଙ୍କାରେ। ଅର୍ଥାତ୍ 5 ବର୍ଷରେ ଜିଲ୍ଲାପାଳଙ୍କ ବାସଭବନ ଓ କାର୍ଯ୍ୟାଳୟ ମରାମତି ପାଇଁ ସରକାରୀ କୋଷରୁ 1,24,15,619 ଟଙ୍କା ଖର୍ଚ୍ଚ ହୋଇଛି। 5 ବର୍ଷ ଭିତରେ କୋରାପୁଟ ଜିଲ୍ଲାପାଳ 25,00,000 ଖର୍ଚ୍ଚ କରିଛନ୍ତି ତାଙ୍କର କେବଳ ବାସଗୃହ ଏବଂ ଅଫିସ ମରାମତିରେ। ବାସଗୃହ ମରାମତିରେ ହାରାହାରି 40-42 ଲକ୍ଷ ଟଙ୍କା ଏବଂ ଅଫିସ ମରାମତିରେ ମୋର ଦେନ୍ 80 ଲକ୍ଷ। କଥା ହେଉଛି କୋରାପୁଟ ଜିଲ୍ଲା ହେଉଛି ସବୁଠାରୁ ଗୋଟେ ଗରିବ ଆଦିବାସୀ ଅଞ୍ଚଳ ଜିଲ୍ଲା, ଯେଉଁ ଜାଗାରେ ଶିଶୁ ବିକ୍ରି, ଶିଶୁ ମୃତ୍ୟୁ ଏବଂ କୁପୁଷ୍ଟିହୀନତାର ଶିକାର ହେବା ପିଲା, ଏସବୁ ଘଟଣା ଘଟୁଛି। ସେସବୁ ଜିଲ୍ଲାରେ ହ୍ୟୁଜ୍ ଟଙ୍କା ଯାଉଛି ଆଦିବାସୀ ଅଞ୍ଚଳର ଲୋକମାନଙ୍କର ବିକାଶ ପାଇଁ। କିନ୍ତୁ ସେଠି ଏଇ ଯେଉଁ ଅମଲାମାନେ ରହିଲେ, ସେ ସ୍କିମ୍ ଗୁଡ଼ାକୁ ଯେତିକି ଲୁଟ୍ କରି ଖାଇଲେ ପୁଣି କିଭଳି ଭାବରେ ସେଇ ଟଙ୍କାରେ ଗୋଟେ ରାଜକୀୟ ଜୀବନଯାପନ କରିବେ, ସେଇ ଆଭିମୁଖ୍ୟ ନେଇକିରି ଏସବୁ ଅର୍ଥ ଏମାନେ ଲୁଟ୍ କରୁଛନ୍ତି ଏବଂ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ସୂଚନା ଅଧିକାର ଆଇନରେ ଖୁଲାସା ହୋଇଛି। ସରକାରୀ ଯୋଜନାଟା ଠିକ୍ ଭାବରେ ଲୋକମାନେ ପହଞ୍ଚିବ, ପଇସାଟା ପ୍ରପର୍ଲି ୟୁଜ୍ ହେବ, ସେଇଟା ହେଉଛି ତାଙ୍କ ଦାୟିତ୍ୱ। କିନ୍ତୁ ସେମାନେ ଯଦି ଲୁଟ୍ କରିବେ, ସେ ଟଙ୍କାକୁ ଅପବ୍ୟୟ କରିବେ, ତାହେଲେ କ'ଣ ବିଚାର କରାଯିବ? ଇଏ ଭାତହାଣ୍ଡିରୁ ଗୋଟିଏ ପରି ମାତ୍ର ଜଣେ ଜିଲ୍ଲାପାଳଙ୍କ ବଙ୍ଗଳା ଅଫିସ ସାଜସଜ୍ଜା ଖର୍ଚ୍ଚର ବିବରଣୀ। ଏଥିରୁ ଅନୁମାନ କରାଯାଇପାରେ ପ୍ରତିବର୍ଷ ବାବୁମାନଙ୍କର ବଙ୍ଗଳା ମରାମତିରେ ରାଜକୋଷରୁ କେତେ କୋଟି ଟଙ୍କା ଖର୍ଚ୍ଚ ହେଉନଥିବ। ଏହା ପ୍ରମାଣିତ କରୁଛି ଯେ ରାଜ୍ୟ ସରକାରଙ୍କ ଖର୍ଚ୍ଚ କାଟ ଘୋଷଣା କେବଳ ନାଟକବାଜି। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ କମେଡି କୁଇନ୍ ଭାରତୀ ସିଂଙ୍କୁ ଗିରଫ କରିଛି ଏନ୍ସିବି। ଡ୍ରଗ୍ସ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସକ୍ରିୟ ରହିବା ସହ ଶନିବାର ମୁମ୍ବାଇରେ ଏନ୍ସିବି 3 ସ୍ଥାନରେ ଚଢ଼ାଉ କରିଥିଲା। କମେଡିଆନ୍ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚୟଙ୍କୁ ମଧ୍ୟ ଘରେ ଚଢ଼ାଉ କରିବା ସହ ତାଙ୍କ ଏସ୍ସିବି ତାଙ୍କ ଘରୁ ଡ୍ରଗ୍ସ ମଧ୍ୟ ଜବତ କରିଥିଲା। ଏହାପରେ ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷଙ୍କୁ ଏନ୍ସିବି ସମନ କରିଥିଲା। ପଚରାଉଚରା ସମୟରେ ଏନ୍ସିବିକୁ ତାଙ୍କ ଘରୁ ଉଦ୍ଧାର ହୋଇଥିବା ଡ୍ରଗ୍ସର ସଠିକ୍ ଉତ୍ତର ଦେଇ ନ ପାରିବାରୁ ଭାରତୀଙ୍କୁ ଏନ୍ସିବି ଗିରଫ କରିଥିବା ଜଣାପଡ଼ିଛି। ବେଆଇନ ଅଲ୍ଟ୍ରାସାଉଣ୍ଡ ଚାଲୁଥିବା ସେଣ୍ଟରକୁ ସିଲ୍ କଲା ପୋଲିସ। ଢେଙ୍କାନାଳ ଜୟଗୋପାଳ ସାହିରେ ବେଆଇନ ଭାବେ ଚାଲୁଥିବା ଶ୍ରୀକୃଷ୍ଣ ଅଲ୍ଟ୍ରାସାଉଣ୍ଡକୁ ଜିଲ୍ଲା ପ୍ରଶାସନ ସିଲ୍ କରିଛି। ଏହି ଅଲ୍ଟ୍ରାସାଉଣ୍ଡ ସେଣ୍ଟର ସରକାରଙ୍କ ବିଧି ବ୍ୟବସ୍ଥା ଉଲ୍ଲଙ୍ଘନ କରି ବେଆଇନ ଭାବେ କାର୍ଯ୍ୟ ଚଳାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଯାଞ୍ଚ କରିବା ସହ ଏହାକୁ ସିଲ୍ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ରଘୁନାଥପୁର ଗାଁ ମଶାଣି ନିକଟ ତେନ୍ତୁଳି ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ନାରାୟଣ ପ୍ରଧାନଙ୍କ 13 ବର୍ଷର ପୁଅ ପିନୁ ପ୍ରଧାନ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଛାନଭିନ୍ କରୁଛି। ଯାଜପୁର ବ୍ୟାସନଗର ସ୍ଥିତ ବ୍ୟାସ ସରୋବର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମ ସାହିତ୍ୟ ପରିବାର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଯୋଗୁଁ ଦୀର୍ଘ 8 ମାସର ବ୍ୟବଧାନ ପରେ ଏହି ବୈଠକଟି ଆୟୋଜନ କରାଯାଇଥିଲା। ସଂଗଠନର ଉପଦେଷ୍ଟା ପଣ୍ଡିତ ଅକ୍ଷୟ କୁମାର ଦାସ ଏଥିରେ ସଭାପତିତ୍ୱ କରିଥିଲେ। ସାହିତ୍ୟ ପରିବାରର ବାର୍ଷିକ ଉତ୍ସବ ପାଖେଇ ଆସୁଥିବାରୁ ଅନୁଷ୍ଠାନର ସବୁ ସଦସ୍ୟଙ୍କ ମତାମତ ନିଆଯାଇଥିଲା। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।